ତ ଚାଲନ୍ତୁ ସାଙ୍ଗମାନେ, ଆଜି ସ୍ୱାଗତ କରିବା ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ଧରିବାକୁ ଯାଇଛୁ ନଈକୁ ମାଛ। ଆଉ ଏଠି ଭାଇନା ଆମର ଧରିଛନ୍ତି ଗୋଟେ ବଡ଼ ମେରିକାଳି। ଏଠି ତାଙ୍କ ସୂତାରେ ମେରିକାଲଟା ଲାଗିଯାଇଛି, ସୂତା ବହୁତ ଭିତରୁ ନେଇଯାଇଥିଲା। ତାପରେ ମଉସା ଆମର ଟାଣି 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 ତା ପାଖକୁ ନେଇକି ଆଇଲେ। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ପାଣି ଭିତରେ ମାଛଟା ବି ଦେଖାହେଉଛି କେମିତି ଛଟପଟ ହେଉଛି। ଆଉ ଭାଇନା ଏବେ ଜାଲ ଧରିକି ଯାଇଛନ୍ତି ଭିତରକୁ ମାଛଟିକୁ ଉଠେଇବାକୁ। ଏବେ ଜାଲ ଭିତରେ ମାଛଟି ପଶିଗଲା, ତାକୁ ଭାଇନା ଉଠେଇ ଆଣିଲେ। ଲୋକ ବିଶେଷ କରି ହେଇନଥିଲେ, କିନ୍ତୁ ତଥାପି ମାଛ ପଡ଼ୁ ପଡ଼ୁ ଜଣେ ଲୋକ ଭାଇନା ଥିଲେ, କହିଲେ କି ଆକୁ ନେଇକି ଯିବେ। ଭାଇ, ମଧୁର ଜଳ ପାଣିର ମେରିକାଳି ମାଛ, ଇଏ କେଉଁ ଲୁଣି ପାଣି ମାଛ ହେଇଛି କି? ମାଛ ନେବାକୁ ରେଡ଼ି ଲୋକ, ପୁରା ଉପରେ ହାଉଜା ହେଉଥିଲେ ଲୋକ ମାଛ ନେବାକୁ। ମାଛ ଧରୁ ଧରୁ ଉପରକୁ ଆସୁ ଆସୁ ଲୋକ କହିଲା, ଭାଇ ଏଇଟା ମୁଁ ଦେଇଦିଅ। ତ ଭାଇନା ଆମର କହିଲେ, ହଉ ଠିକ୍ ଅଛି, କଣ୍ଟା ବାହାର କରିଦିଅ, ତାପରେ ଓଜନ କରିବା, ଯାହା ଯେତିକି ହବ ତମେ ଦେବ। ଆଉ ବେଶୀ ନାହିଁ, ମାଛ କମ୍ ରେଟ୍ରେ ବି ଦେଉଛନ୍ତି। ଏଇଟା ଆମର ବିରୁବା ନଈରେ ପଡ଼ିଛି। କୌଣସି ଜାଲ ନାହିଁ, କେବଳ ସୁତୁଲି ପକେଇ ଧରିଛନ୍ତି ଭାଇ ଆମର। ଏବେ ମଉସା କାଢ଼ୁଛନ୍ତି ମାଛଟିକୁ ଜାଲ ଭିତରୁ, ତା ଲାଞ୍ଜର ଉପରେ ଗୋଡ଼ ପକେଇ ଦେଇ କଢ଼ା ହେଉଛି, ଦେଖାଯାଉ। ଆଉ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେବଳ ମାଛ ରିଲେଟେଡ଼ ଭିଡ଼ିଓ ଆସିବ, ମାଛ କେମିତି ଧରା ହେଉଛି ବିରୁବା ନଈରେ। ଆଉ ଏ ମଉସା ଯାଇଛନ୍ତି ମାଛଟିକୁ ନେଇକି ଓଜନ କରିବାକୁ, କେତେ କ'ଣ ହେଉଛି ଟିକେ ଦେଖିବା। ଓଜନ ହେବାକୁ ଯାଇଛି ଭାଇ। ମାଛ ଭଲ ପଡ଼ୁଛି, ଆଗ ଅପେକ୍ଷା କମିଯାଇଛି। ଏଠି 12 କିଲୋ, 13 କିଲୋ, 14 କିଲୋ ଏଇଭଳିଆ ମାଛ ବି ପଡ଼ୁଥିଲେ, କିନ୍ତୁ ଏବେ ଟିକେ ପାଣି କଟିଯାଇଛି, ତାପରେ ଗାଡ଼ ଟିକେ ବନ୍ଦ ହେଇଗଲା ବୋଲି ମାଛ କମିଯାଇଛନ୍ତି। କିନ୍ତୁ ତଥାପି ମାଛ ପଡ଼ୁଛନ୍ତି, 2 କିଲୋ, 4 କିଲୋ, 3 କିଲୋ ଏଇଭଳିଆ ମାଛ ପଡ଼ୁଛନ୍ତି। ଛୋଟ ଛୋଟ ମାଛ ବି ଅଛନ୍ତି, 500, 250, 300 ଏଇଭଳିଆ ବି ପଡ଼ୁଛନ୍ତି। ଆଉ ମାଛ ଟିକେ ଓଜନ କରି ଆଇଛନ୍ତି, ଦେଖାଯାଉ କ'ଣ କେତେ ହେଉଛି ତାଙ୍କର ରେଟ୍, କ'ଣ କେତେ କାଟି ଦେବେ। ଆଉ କିନ୍ତୁ କମ୍ ପଇସା ଦେଇ ଦେଉଛନ୍ତି, ବେଶୀ ପଇସା ନେଉନାହାନ୍ତି, ଯେତିକି ତାଙ୍କର ପାରିଶ୍ରମିକ ସେଇ ହିସାବରେ ନେଉଛନ୍ତି। ଆଉ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।